ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ବୁଧବାର ଆଜି ଗରମ ଗରମ ଭାତ ହେଇଛି। ଦେଖନ୍ତୁ, ଯେଉଁ ଜଲା ମାଛକୁ ବାଛିକି ରଖିଥିଲେ, ତାକୁ ଭାଜି ଦେଇଛି। ଆଉ ଚିଙ୍ଗୁଡ଼ି ମାଛ ବି ବାଛିକି ଧୋଇକି ରଖିଥିଲେ, ତାକୁ ଏଇ ପୋଇ ଆଉ ସାରୁ ଆଳୁ ପକେଇକି ଗୋଟେ ଘାଣ୍ଟିଆ କରିଛି, ଚିଙ୍ଗୁଡ଼ି ମାଛ ପକେଇକି। ଆଉ ଜହ୍ଲା ମାଛକୁ ତ ଭାଜିଛି। ଦେଖନ୍ତୁ, ଏଠି ଜହ୍ଲା ମାଛକୁ ତରକାରୀ ହେଇଗଲାଣି। ସାରୁ ଆଳୁ ପୋଇ ତରକାରୀ ହେଲାଣି। ତା ଦେହରେ ଆମେ ଜହ୍ଲା ମାଛକୁ ପକେଇବା। ଆପଣମାନେ ଏଇଭଳିଆ ଜହ୍ଲା ମାଛକୁ ମିଶାମିଶି ତରକାରୀରେ ପକେଇକି କରନ୍ତୁ, ରୋଷେଇ କରନ୍ତୁ, ଦେଖିବେ କେତେ ସୁନ୍ଦର ଲାଗିବ। ଖାଇବାକୁ ବି ବହୁତ ଟେଷ୍ଟ ଲାଗିବେ। ଆଉ ଆପଣମାନେ ଘରେ କରିକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। କିଏ ଖାଇବେ ଆସନ୍ତୁ।